ସମସ୍ତଙ୍କୁ ନମସ୍କାର ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଡାକିବାରେ ଟିକେ ଅଭିପ୍ରାୟ ମୁଁ ଏବଂ ଆମ ଦଳର ଜିଲ୍ଲା ସଭାପତି ଡକ୍ଟର ରମେଶଚନ୍ଦ୍ର ଚାଉ ପଟ୍ଟନାୟକ ଏବଂ ଆମର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ସୁଭାଷ ବାଣା ଯିଏକି ଆମର କାର୍ଯ୍ୟ କମର ଅଧ୍ୟକ୍ଷ ଆମେ ତିନି ଜଣ ଆପଣଙ୍କୁ ଏଠିକି ଡାକିବାର ଅଭିପ୍ରାୟ ହେଉଛି ଆମେ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଏବଂ ପେପର ମାଧ୍ୟମରେ ଶୁଣିବା ପାଇଁ ପାଉଛୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯିଏକି ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ବିଜୁ ଜନତା ଦଳରୁ ବିତାଡ଼ିତ ହୋଇଥିଲେ ଏବଂ ଯାହାକୁ ବିଶେଷ ଭାବେ ବିଜେପି ଦଳ ସେହି ସମୟରେ ବେଶୀ ଆଲୋଚନା କରୁଥିଲେ ଏବଂ ଆନ୍ଦୋଳନ ମଧ୍ୟ କରିଥିଲେ ଆଜି ସେହି ଭଦ୍ର ବ୍ୟକ୍ତି ବିଜେପି ଦଳରେ ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ଯେଉଁ କଥା ଆମମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବିଶେଷ ଭାବେ ଯିଏ ବିଜୁ ଜନତା ଦଳରେ ଥିବ ଯଦି ତା ବିଷୟରେ କିଛି ଆଲୋଚନା ହୁଏ ତାହେଲେ ବିଜେପି ଦଳ ପ୍ରଥମେ ଆନ୍ଦୋଳନକୁ ଆସି ଏବଂ ତାକୁ ତା ବିଷୟରେ ସମାଲୋଚନା କରିବା ପାଇଁ ପଛେଇ ନଥାନ୍ତି କିନ୍ତୁ ବର୍ତ୍ତମାନ ଯେଉଁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ବିଷୟରେ ବିଜେପି ଦଳ ଅନେକ ସମାଲୋଚନା କରୁଥିଲେ ଏବଂ ଯାହାକୁ କି ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକ ଯେବେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କଠାରୁ ପଇସା ନେଇ ଚାକିରି କରିଦେବା ନାଁରେ ପଇସା ନେଇ ପଇସା ଆତ୍ମସାତ କରିଥିଲେ ଏବଂ ସେ ଅଭିଯୋଗ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବିଜୁ ଜନତା ଦଳରୁ ବିତାଡ଼ିତ କରିଥିଲେ ଏବଂ ସେହି ସମୟରେ ବାରମ୍ବାର ଆନ୍ଦୋଳନ କରୁଥିବା ଏବଂ ଜୋରଦାର ବିରୋଧ କରୁଥିବା ବିଜେପି ଦଳ ଆଜି ତାକୁ କିଭଳି ଭାବେ କୋଳେଇ ନେବା ପାଇଁ ଚାହୁଁଛନ୍ତି ସେଇଟା ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ବିଜେପି ଦଳର ଦୁମୁହା ନୀତି ଯିଏ ଅନ୍ୟ ଦଳରେ କିମ୍ବା ବିଜେଡ଼ି ଦଳରେ ଥିବ ସିଏ ସେତେ ସମୟ ଯାଏଁ ଖରାପ ଥିବ ଯଦି ବିଜେପିରେ ମିଶିଥିବ ତାହେଲେ ସିଏ ସମ୍ପୂର୍ଣ୍ଣ ଭାବେ ଭଦ୍ର ଲୋକ ଏବଂ କ୍ଷୀରରେ ଧୁଆ ଲୋକ ହୋଇଯିବ ଆଜି ବିଜେପି ଦଳ କେଉଁଭଳି ଭାବେ ତାଙ୍କୁ ଗ୍ରହଣ କରୁଛନ୍ତି ସେ କଥା ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଛି ଆପଣମାନେ ଜାଣନ୍ତି ବିଜେଡ଼ିରୁ କାହିଁକି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ତଡ଼ା ଖାଇଥିଲେ ଚାକିରି ଦେବାକୁ କହି ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଠକିବା ପରେ ଏବଂ ବିଭିନ୍ନ ଥାନାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ପରେ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବିତାଡ଼ିତ କରିଥିଲେ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଟାଟାରେ ଚାକିରି ଦେବା ନାଁରେ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀ ଠକି ନେଇଥିଲେ ଚାକିରି ସନ୍ଧାନରେ ଥିବା ଯୁବକଙ୍କୁ ନିଜ ଜାଲରେ ଫସାଇ ତାଙ୍କୁ ନେଇଥିଲେ ତାଙ୍କଠୁ ଟଙ୍କା ନେଇଥିଲେ ଓ ବିଳାସରେ ଜୀବନଯାପନ କରୁଥିଲେ ନିଜ ଭାବି ଜ୍ୱାଇଁଙ୍କୁ ଟାଟା ମୋଟର୍ସର MD ଭାବେ ଦର୍ଶାଇ ଲୋକଙ୍କଠାରୁ ଟଙ୍କା ଲୁଟିବାକୁ ଷଡ଼ଯନ୍ତ୍ର କରିଥିଲେ ଏପରିକି ଜାଲିଆତି ବିରୁଦ୍ଧରେ ଟାଟା ମୋଟର୍ସ ପକ୍ଷରୁ ପୋଲିସରେ ଏତଲା ଦିଆଯାଇଥିଲେ ମଧ୍ୟ ସେ ଏହାକୁ ଗ୍ରହଣ ନକରି ମୋ ଫୁଟାଣି ସେତେବେଳେ କରିଥିଲେ ଆପଣମାନଙ୍କ ମାଧ୍ୟମରେ ମଦ ଓ ବାଲି ମାଫିଆଙ୍କ ଠାରୁ କୋଟି କୋଟି ଟଙ୍କା ସେ ନେଇଥିଲେ ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଏକଥା ଜଣାପଡ଼ିଥିଲା ସେ କଥା ଆପଣମାନେ ମଧ୍ୟ ତାକୁ ଦର୍ଶାଇଥିଲେ କୋଭିଡ଼ ସମୟରେ ଲୋକଙ୍କ ସମସ୍ୟାରେ ଥିବା ସମୟରେ ସେହି ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବା ନିଜ ପରିବାର ନେଇକି ବୁଲିବା ଏକଥା ଆପଣମାନେ ହିଁ ଦର୍ଶାଇଥିଲେ ଆପଣମାନେ ହିଁ ଦେଖାଇଥିଲେ ଏକଥା ଆପଣମାନେ ସବୁ କଥା ଅବଗତ ଥିବେ କରୋନା ସମୟରେ ବାହାର ରାଜ୍ୟ ଥିବା ବିଶେଷତଃ ସୁରତରେ କାର୍ଯ୍ୟରତ ଗଞ୍ଜାମବାସୀଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତିକୁ ମଧ୍ୟ ସେ ବିରୋଧ କରିଥିଲେ ଆପଣମାନେ ସେ କଥା ମଧ୍ୟ ଅବଗତ ଅଛନ୍ତି ଏବଂ ଆପଣ ସେ କଥା ମଧ୍ୟ ଆପଣମାନେ ଜନସାଧାରଣଙ୍କୁ ଦେଖାଇଥିଲେ ସେମାନଙ୍କୁ ଗଞ୍ଜାମ ନ ଫେରାଇ ଆଣିବା ପାଇଁ ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରିଥିଲେ ଏବଂ ତା ପାଇଁ ମଧ୍ୟ
ଗୋଟେ ଚାପ ସୃଷ୍ଟି କରିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ସମୟରେ ସମସ୍ତ ଆବାସୀମାନଙ୍କୁ ବାହାରେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବି ସେମାନଙ୍କୁ ଆଣିବାରେ ସକ୍ଷମ ହୋଇଥିଲେ ଏବଂ ସେମାନଙ୍କୁ ମଧ୍ୟ ଯେଉଁମାନେ କରୋନାରେ ପୀଡ଼ିଥିଲେ ସେମାନଙ୍କୁ ମଧ୍ୟ ଚିକିତ୍ସା ଦିଆଯାଇଥିଲା। ଏସବୁ ଜନବିରୋଧି କାର୍ଯ୍ୟକୁ ସେତେବେଳେ ଗଞ୍ଜାମ ବିଜେପି ଓ ରାଜ୍ୟ ବିଜେପିର ନେତାଏ ବିରୋଧ କରୁଥିଲେ। ରାଜରାସ୍ତାରେ ଆନ୍ଦୋଳନ କରି ପ୍ରଦୀପ ପାଟିଗୃହକୁ ଯେଉଁ ନେତା ଚିଟ୍ଫଣ୍ଡ ଚୋର ବୋଲି ବାଲି ଚୋର ବୋଲି ଜମି ଚୋର ବୋଲି ମଦ ମାଫିଆଙ୍କ ସମର୍ଥିତ ବୋଲି କହୁଥିଲେ, ଲୋକଙ୍କର ଟଙ୍କା ଲୁଟି ଥିବାରୁ ଗିରଫ କରିବାକୁ ଦାବି କରୁଥିଲେ, ଆଜି କିଭଳି ଆପଣଙ୍କର ସରକାରକୁ ଆପଣଙ୍କୁ ଆପଣାଇବାକୁ ତାଙ୍କୁ ମାନେ ପ୍ରସ୍ତୁତ ହେଉଛନ୍ତି ସେ କଥା ଆମମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସେ କଥା ବି ଆମେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ବିଜେପି ନେତା ବିଭୂତି ଜେନା ଯିଏ ସଭାପତି ଥିଲେ ଏବଂ ଯିଏ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଲଢ଼ିଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କୁ ଏସବୁ କାର୍ଯ୍ୟକଳାପ ପାଇଁ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ଆଜି କେମିତି ତାଙ୍କୁ ଆଶ୍ରା ଦେବାକୁ ଏତେ ଆଗଭର ହୋଇଯାଇଛନ୍ତି। ଅର୍ଥାତ୍ ବିଜେପି ନେତାମାନେ କେବଳ ଭାଷଣରେ ନୀତି ଆଦର୍ଶର କଥା କୁହନ୍ତି, ବାସ୍ତବରେ ତାଙ୍କୁ କେବେ କାର୍ଯ୍ୟକାରୀ କରନ୍ତି ନାହିଁ, ଏ କଥା ପ୍ରମାଣିତ ହୋଇଛି। ରାଜ୍ୟ ବିଜେପି ନେତାଙ୍କ ନଜରରେ ନୀତି ଆଦର୍ଶ କେବଳ ଅନ୍ୟ ଦଳର ନେତାଙ୍କ ପାଇଁ ପ୍ରଯୁଜ୍ୟ। ଜଣେ ତଡ଼ାଖିଆ ଠକେଇରେ ସମ୍ପୃକ୍ତ ଥିବା ଜନବିରୋଧୀ କାର୍ଯ୍ୟରେ ନିନ୍ଦିତ ହୋଇଥିବା ବ୍ୟକ୍ତି ତଥା ମରଣ ମୁହଁରେ ନିଜ ଆପଣାର ଲୋକଙ୍କୁ ଛାଡ଼ିଦେବା ଷଡ଼ଯନ୍ତ୍ର କରୁଥିବା ଏକ ହୀନ ମାନସିକତାଧାରୀ ନେତାକୁ ଆପଣାଇବାକୁ ରାଜ୍ୟ ବିଜେପି ବାଧ୍ୟ ହେଉଛି, ଯାହା ସ୍ପଷ୍ଟ ଦର୍ଶାଉଛି ନୂଆ ନେତା ଓ କର୍ମୀ ସୃଷ୍ଟି କରିବାରେ ସେମାନେ ସକ୍ଷମ ନୁହନ୍ତି। ଓଡ଼ିଶାବାସୀ ଏସବୁ ଅସାଧୁ ବୁଝାମଣା ଦେଖୁଛନ୍ତି, ଜନବିରୋଧୀ ନେତାଙ୍କୁ ମିଳି କଥା ବୁଝୁଛନ୍ତି। ଅତୀତରେ ରାଜ୍ୟ ବିଜେପିରେ ପ୍ରତ୍ୟାଖ୍ୟାନ କଲା ଭଳି ଆଗକୁ ମଧ୍ୟ ସେମାନଙ୍କୁ ଉଚିତ ଜବାବ ଦେବେ ଜନସାଧାରଣ। ଆମେ ଆପଣମାନଙ୍କୁ ଅବଗତ ନିମନ୍ତେ ଏବଂ ଯେଉଁ କଥା ଆଜି ଚର୍ଚ୍ଚା ଧରିଛି, ଚର୍ଚ୍ଚା ଜୋର ଧରିଛି, ସେଇ କଥାକୁ ପ୍ରକାଶ କରିବା ପାଇଁ ଆମେ ଆପଣମାନଙ୍କୁ ଆଜି ଏଇଠି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଆପଣମାନଙ୍କୁ ଡାକିଥିଲୁ। ଏବଂ ଏଇଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ବିଜେପି କେବେ ନୀତି ଆଦର୍ଶକୁ ବିଶ୍ୱାସ କରେ ନାହିଁ, ଏବଂ ଯେଉଁ ବିଜେପି ଯାହାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ ସେଇ ବିଜେପି ଆଜି ତାଙ୍କୁ କୋଳେଇବା ପାଇଁ ନିଜର ଯେହେତୁ ସମର୍ଥରେ ଲୋକ ନାହାନ୍ତି, ନୂଆ ଲୋକକୁ ନୂଆ ନେତାଙ୍କୁ ତିଆରି କରିପାରୁନାହାନ୍ତି, ତେଣୁ ଗୋଟେ ଦଳ ବିରୋଧୀ ଏବଂ ଜନବିରୋଧୀ ଲୋକଙ୍କୁ ଯାହା ନାଁରେ ଏଫ୍ଆଇଆର୍ ସାଧାରଣ ତାଙ୍କର ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ଲୋକମାନେ କରିଛନ୍ତି, ତାଙ୍କୁ ଆଜି କୋଳେଇବା ପାଇଁ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ଏଥିରୁ ବିଜେପିର ଦୁମୁହା ନୀତି ଆଜି ପଦାକୁ ପଡ଼ିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଏକଥା ଜଣାଇବା ପାଇଁ ଆଜି ବାଧ୍ୟ ହେଉଛୁ।